আজি হকী উৎসৱৰ উদ্ঘাটক শ্ৰী অশ্বিনী কুমাৰ পাত্ৰ মাননীয় মন্ত্ৰী পৰ্যটন ওড়িয়া ভাষা সাহিত্য সংস্কৃতি বিভাগ শ্ৰী সত্যব্ৰত সাহু অতিৰিক্ত মুখ্য শাসন সচিব ওড়িয়া ভাষা সাহিত্য সংস্কৃতি বিভাগ শ্ৰী দিলীপ ৰাউতৰায় ନିର୍ଦ୍ଦେଶକ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଡକ୍ଟର ହୃଷିକେଶ ମଲ୍ଲିକ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ଡକ୍ଟର ସଂଗ୍ରାମ ଜେନା ଓଡ଼ିଶା ସାହିତ୍ୟ ଏକାଡେମୀର ଉପସଭାପତି ଏବଂ ସଚିବ ଶ୍ରୀ ପ୍ରମୋଦ କୁମାର ରାଉତ ଉପସ୍ଥିତ ମୋର ଦୁଇ ଅଗ୍ରଜ ଡକ୍ଟର ସୀତାକାନ୍ତ ମହାପାତ୍ର ଏବଂ ଡକ୍ଟର ଶ୍ରୀନିବାସ ଉଦ୍ଗାତା ଏବଂ ଆଜି ଯେଉଁମାନେ ସମ୍ବର୍ଦ୍ଧିତ ହେଉଛନ୍ତି ମୋ ସାମ୍ନାରେ ବସିଛନ୍ତି ସାଧକ ସାଧିକାଗଣ ସମସ୍ତେ ଏବଂ ମୋତେ ନିଶ୍ଚିତ ଭାବରେ ଅଭିଭୂତ କରିଛି ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ପ୍ରଦତ୍ତ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ପ୍ରାପ୍ତ ହୋଇ ମୁଁ ଉଲ୍ଲସିତ ଅପେକ୍ଷା ଅଧିକ ଆତ୍ମସ୍ଥ ହୋଇଛି ଭକ୍ତକବି ଜଗନ୍ନାଥ ଓ ପରମ ଜଗନ୍ନାଥ ଓ ପରମଶାସ୍ତ୍ର ଭାଗବତ ମୋତେ କ'ଣ ଆପଣମାନଙ୍କୁ ସମସ୍ତଙ୍କୁ ଆଧ୍ୟାତ୍ମିକ ଚିନ୍ତନରେ ନିମଜ୍ଜିତ ରଖିଛି ଏବଂ ଯେଉଁମାନେ ସାଧକ ସାଧିକା ସ୍ରଷ୍ଟା ସେମାନେ ସମସ୍ତେ ଜାଣିଛନ୍ତି ଯେ ସାରା ବିଶ୍ୱରେ ସୃଷ୍ଟି ବିଦ୍ୟାର ମୂଳ ଉତ୍ସ ହେଉଛି ଆଧ୍ୟାତ୍ମ ଚିନ୍ତନ ଆଧ୍ୟାତ୍ମିକ ଚିନ୍ତନ ବିନା କିଛି ସର୍ଜନା କରିହେବ ନାହିଁ ସେ ବିଜ୍ଞାନ ହେଉ କି ସାହିତ୍ୟ ହେଉ ମୋ ସୃଷ୍ଟି ଜୀବନର ସକଳ ସାଧନା ଅର୍ଥବହ ହେଉଛି ଆଜି କାରଣ ଓଡ଼ିଆ ମାଟିର ଲିଖିତ ଭାବରେ ଭାରତବର୍ଷର ବିଭିନ୍ନ ଅନୁଷ୍ଠାନ ପାଖରୁ ହେଉ ବା ବିଦେଶରେ କୌଣସି ଅନୁଷ୍ଠାନ ପାଖରୁ ପକ୍ଷରୁ ହେଉ ପୁରସ୍କାର ସମ୍ମାନ ଓ ସମର୍ଥନା ପାଇବା ବେଳେ ମୁଁ ସବୁବେଳେ ଗର୍ବ ଅନୁଭବ କରୁଛି ଯେ ମୁଁ ଓଡ଼ିଆ ମୋର ଭାଷା ଓଡ଼ିଆ ଏବଂ ମୋ ସଂସ୍କୃତି ପାଇଁ ମୁଁ ଗର୍ବ ଅନୁଭବ କରୁଛି ସବୁବେଳେ ମୁଁ ନିଜକୁ ଓଡ଼ିଆ ଭାବରେ ଏବଂ ଓଡ଼ିଆଣୀ ଦେଶରେ ସମସ୍ତଙ୍କ ସାମ୍ନାରେ ଠିଆ କରାଏ ଏବଂ ପରିଚିତ କରାଏ ଯେ ମୁଁ ଜଣେ ଓଡ଼ିଆଣୀ ଆଜି କିନ୍ତୁ ମୋ ମାତୃଭାଷାର ଜନ୍ମଦାତା ମାନବ ଓଡ଼ିଆ ଭାଷାର ସ୍ରଷ୍ଟା ଉତ୍କଳ ଦାସ ଅତିବଡ଼ି ଜଗନ୍ନାଥ ଦାସଙ୍କ ନାମରେ ନାମିତ ଏହି ସମ୍ମାନ ଗ୍ରହଣ କରିବା ସମୟରେ ମୁଁ ଅଭିଭୂତ ହୋଇପାରୁଛି ବିନମ୍ର ଭାବରେ ସେହି ମହାପୁରୁଷଙ୍କୁ ପ୍ରଣାମ ଜଣାଉଛି ଓ ଏକାଡେମୀ କର୍ତ୍ତୃପକ୍ଷଙ୍କୁ କୃତଜ୍ଞତା ଜଣାଉଛି ଜଗନ୍ନାଥ ଦାସଙ୍କ ଭାଗବତ ହେଉଛି ଦିବ୍ୟ ଏବଂ କହଳ କରୁଥିବା ସଙ୍ଗେ କିଛି ଗାଉଛି ଶହେ କଥାରେ ସେ କ'ଣ ଗାଉଛି ଏକ ନିମଜ୍ଜିତ ଭାବରେ କ'ଣ ଗାଉଛି ମୁଁ କାମ କରୁଛି ସେ କହିଲେ ସେ ବୁଝାଇଦେଲେ କ'ଣ ଗାଉଛି ତା'ର ଅର୍ଥ ବୁଝାଇଦେଲେ କହିଲେ ଇଏ ହେଉଛି ଆମର ଭାଗବତର ପଦଗୁଡ଼ିକ ଏବଂ ଗାଁ ଗାଁରେ ସମସ୍ତେ କାମ କଲାବେଳେ ବି ଏଗୁଡ଼ିକ ବୋଲନ୍ତି ସମସ୍ତଙ୍କ ମୁହଁରେ ବି ଥାଏ ସ୍ତ୍ରୀ ଲୋକମାନଙ୍କ ମୁହଁରେ ବି ଥାଏ ସେ କହିଲେ ଯେ ମୁଁ ଯାହା ଦେଖୁଛି ଓଡ଼ିଶାର ନିରକ୍ଷର ଲୋକମାନେ ବି ଜଣେ ଜଣେ ଦାର୍ଶନିକ ଏଇଟା କେବଳ ସମ୍ଭବ ହୋଇଥିଲା ସେତେବେଳେ ଘରେ ଘରେ ଗାଁରେ ଭାଗବତ ପଢ଼ିଥିଲା ସମସ୍ତେ ଭାଗବତ ପଢ଼ିଥିଲେ ଏବେ ସେହି ଭାଗବତ ପଢ଼ା ହେଉଛି କି ନାହିଁ ମୁଁ ଜାଣିନି ଏବେ ଆଉ ଥରେ ସେ ଭାଗବତ ଟୁଙ୍ଗୀର ଉଦ୍ଘାଟନ ଯଦି ମନ୍ତ୍ରୀ କରନ୍ତେ ସବୁ ଗାଁରେ ଗାଁ ମୁଣ୍ଡରେ ଭାରି ଭଲ ହୁଅନ୍ତା ଶିକ୍ଷିତ ନିରକ୍ଷର ସମସ୍ତେ ତା ଭିତରେ ବହୁତ ଗୁଣ ଜ୍ଞାନ ଅଛି ଜୀବନର କେଉଁ କଥାରେ ଭିତରେ ନାହିଁ ଆପଣ ସବୁ ଜୀବନର ସବୁ ସମସ୍ୟାର ସମାଧାନ ସେଥିରେ ପାଇବେ କୁସୁମ ନିମନ୍ତେ ପଟ ନିଷ୍ପରେ ଏ କଥାଟି ମନକୁ ଆସୁଛି ଆମ ପୂର୍ବସୂରୀମାନଙ୍କର କୃତି ହେଉଛି କୁସୁମ ତା'ର ନିର୍ଯାସ ତା'ର ଭାଷା ତା'ର ଶବ୍ଦ ସିନ୍ଧୁ ସେଥିରୁ ଆମେ ଆହରଣ କରି ମାଳ ଗୁନ୍ଥିବା ପାଇଁ ଯେଉଁ ଲେଖକମାନେ ଲେଖୁଛୁ ସମସ୍ତେ ହେଉଛନ୍ତି ପଟ ସେତିକି ଫେରାଇ ପାରିବେ ତା ସାଙ୍ଗରେ ଏଇ ଯେଉଁ ଆପଣମାନଙ୍କର ଶ୍ରଦ୍ଧା ପୁରସ୍କାର ରୂପକ ଶ୍ରଦ୍ଧା ସେ ଆହୁରି ଋଣଭାର ଋଣ ବୋଝ ଲେଖକ ଉପରେ ଲଦିଥିବେ ତେଣୁ ଗୋଟିଏ ଲେଖକ ଚିରକାଳ ଋଣୀ ହିଁ ରହେ ଏବଂ ଋଣୀ ହିଁ ଚାଲିବେ ସେ କେବେ ଭାବିବା ଉଚିତ ନୁହେଁ ଯେ ମୁଁ ସବୁ ଋଣ ଶୁଝିଦେଲି ମୁଁ ଏତେ ଖଣ୍ଡ ବହି ଲେଖିଲି ତେଣୁ ମୁଁ ସମାଜର ସଂସ୍କୃତିର ଋଣ ଶୁଝିଦେଲି ନଦୀ ଯେତେବେଳେ ପ୍ରବାହିତ ହୁଏ ତା'ର ମୂଳ ଉତ୍ସରୁ ପ୍ରବାହିତ ନହେଲେ ନଦୀ ପ୍ରବାହିତ ହୋଇପାରିବ ତା'ର ମୂଳ ସଂସ୍କୃତି ସହିତ ଆମକୁ ଜଡ଼ିତ ରହିବାକୁ ପଡ଼ିବ ଭୁଲିଯିବାକୁ ହେବ ନାହିଁ ଯେ ମୁଁ ଜଣେ ଓଡ଼ିଆ ଏକଥା ଭୁଲିଯିବାକୁ ହେବ ନାହିଁ ଏବଂ ମୋ ଓଡ଼ିଶାରେ ଏଭଳି ସବୁ ଗ୍ରନ୍ଥ ଅଛି ତାକୁ ପଢ଼ିବା ଦରକାର ସେ କଥା ଭୁଲିଯିବା
ଆଦୌ ଉଚିତ ନୁହେଁ। ମୂଳ ସ୍ରୋତକୁ ଆସିକରି ଯେତେବେଳେ ସେ ସମୁଦ୍ରରେ ପଡ଼େ ନଦୀ ଦିଏ, ସେପଟେ ଯଦି ମୂଳ ସ୍ରୋତକୁ ଛାଡ଼ି ଦିଏ ତାହେଲେ ପୁଣି ଅଧବାଟରେ ଶୁଖିଯାଏ। ତେଣୁ ଯେଉଁମାନେ ଟିକେ ଭାବୁଛନ୍ତି ଆମେ ବହୁତ ପୁରସ୍କାର ପାଇଗଲୁ, ଇଏ କଲୁ, କି ଦେଶ ବିଦେଶରେ ଆମର ସୁନାମ ହେଇଗଲା, ଆମର ମୂଳ ସଂସ୍କୃତି ସାଙ୍ଗରେ କିଛି ସମ୍ପର୍କ ନାହିଁ, ସେଇଟା ଭୁଲ।